ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Srushti Sneha cooking ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସହଜ ସରଳିଆ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ତିଆରି କରିବା ଖାସ୍ତା ସିଙ୍ଗଡ଼ା ରେସିପି। ତ ତା ପାଇଁ ଦରକାର, ମୁଁ ଏଠି ନେଇଛି 250 ଗ୍ରାମ ମଇଦା ଏବଂ 50 ଗ୍ରାମ ରିଫାଇନ୍ ତେଲ। ଆମେ ତାକୁ ନେଇ ତାକୁ ଚକଟିବା ଏବଂ ସେଥିରେ ଅଳ୍ପ ଟିକେ ଟେଷ୍ଟ ଅନୁସାରେ ଲୁଣ ଦେବା ଏବଂ ଅଳ୍ପ ଟିକେ ଆଜୱାଇନ ବା ଜୁଆଣିକୁ ଦେବା। ତାପରେ ୟାକୁ ଆମେ ଏକ do ପ୍ରସ୍ତୁତ କରିବା। ସେଥିରେ ଆମେ ହାଲକା ହାଲକା, ଦେଖନ୍ତୁ, ଏହିପରି ଭାବରେ ଯେମିତି ଗୋଲ କଲେ ଗୋଲ ହେଇଯିବ, ଏହିପରି ଭାବରେ ୟାକୁ ଆମେ ଚକଟିବା। ତାପରେ ଆମେ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବା। ଏହିପରି ଭାବରେ ଆମେ ଏକ ସ୍ମୁଥ୍ do ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏବେ do ପ୍ରସ୍ତୁତ ହୋଇଗଲା। ତ ଆକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତ ଆମେ ଆଉ ଗୋଟେ କରେଇ ଗ୍ୟାସ୍ରେ ବସେଇକି ସେଥିରେ ଆମେ ଅଳ୍ପ ଟିକେ ରିଫାଇନ୍ ତେଲ ଦେବା। ତାପରେ ସେଥିରେ ମୁଁ ଅଳ୍ପ ଟିକେ ଜୁଆଣି ଓ କିଛି ପାନମହୁରିକୁ ହାତରେ କ୍ରସ୍ କରିକି ଦେଇଦେଇଛି। ତାପରେ ଆମେ ଛେଚିକି ରଖିଥିବା ଅଦା ରସୁଣକୁ, ଏଥିରେ ଆମେ ଛେଚା ଅଦା ଆଉ ରସୁଣକୁ ପକାଇବା। ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ 2ଟା କଞ୍ଚା ଲଙ୍କା କଟାକୁ ଆଡ଼୍ କରିବା ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା ଏବଂ ଅଳ୍ପ ହାଫ୍ ଚାମଚ ଜିରା ପାଉଡ଼ର ଆଡ଼୍ କରିବା ଏବଂ ତାପରେ ଆକୁ ଆମେ କିପରି ଭାବରେ ନାଡ଼ିବା। ତାପରେ ସେଥିରେ ଆମେ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଦେବା। ତାପରେ ଆମେ ଏଥିରେ କିଛି କାଜୁ କିସମିସ୍, ଆପଣଙ୍କ ପସନ୍ଦ ଅଳ୍ପ କାଜୁ କିସମିସ୍କୁ ବି ଏଥିରେ ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ଆମର ଏବେ ମସଲା ପ୍ରସ୍ତୁତ ହୋଇଗଲା। ତାପରେ ଆମେ ବଏଲ୍ କରି ରଖିଥିବା ଆଳୁକୁ ଏଥିରେ ପକାଇବା। ଦେଖନ୍ତୁ, ଆମର ଏବେ ଏହିପରି ଭାବରେ ମସଲାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର କଟାକୁ ଆଡ଼୍ କରିବା। ତାପରେ ଆମେ ୟାକୁ ଓହ୍ଲେଇ ଦେବା। ତାପରେ ଆମେ ପ୍ରସ୍ତୁତ କରି ରଖିଥିବା ମଇଦାକୁ ଅଳ୍ପ ଟିକେ ବେଲଣା ଚକିରେ ତାକୁ ଆମେ ଆଉ ଥରେ ଭଲ ଭାବେ ଚକଟି ଦେବା। ତାପରେ ଆମେ ଛୋଟ ଛୋଟ ଏପରି ଭାବରେ ଗୋଲା ତିଆରି କରି ୟାକୁ ଆମେ ବେଲିବା। ଦେଖନ୍ତୁ, ଏହିପରି ଭାବରେ ଲମ୍ବା ବେଲିକି ମଝିରୁ ଆମେ 2 ଫାଳ କରିଦେବା। ତାପରେ ଅଳ୍ପ ଟିକେ ହାତରେ ପାଣି ଲଗେଇ ତା ଚାରିଧାରେ ଲଗେଇ ପ୍ରସ୍ତୁତ କରି ରଖିଥିବା ଷ୍ଟଫିଂ, ଆଳୁର ଷ୍ଟଫିଂକୁ ଏଥିରେ ଦେଇକି ଭଲ ଭାବରେ ମୋଡ଼ିଦେବା। ଏହିପରି ଭାବରେ ଆମେ ସବୁତକ ସିଙ୍ଗଡ଼ାକୁ ମସଲା ପୂରେଇ ତିଆରି କରି ରଖିଦେବା। ଦେଖନ୍ତୁ, ଆମର ଏବେ ସବୁ ପ୍ରସ୍ତୁତ ହେଇଗଲା ସିଙ୍ଗଡ଼ା। ତ ଏବେ ଏହାକୁ ଆମେ ଡିପ୍ ଫ୍ରାଏ କରିବା। ତ ତା ପାଇଁ ଆମେ ଗୋଟେ କଡ଼ାଇ ଗ୍ୟାସ୍ରେ ବସାଇ ସେଥିରେ କିଛି ରିଫାଇନ୍ ତେଲ ଦେବା। ତେଲକୁ ଆମେ ପୁରା ଗରମ କରିଦେବା। ତାପରେ ଗରମ ହେଲା ପରେ ତାକୁ ଆମେ ପୁରା ଲୋ ଫ୍ଲେମ୍ରେ ବସାଇଦେବା, କାରଣ ହାଇ ଫ୍ଲେମ୍ରେ ଆକୁ ରଖିଲେ ଉପରୁ ଲାଲ ବା ଲାଲ ହେଇଯିବ, କିନ୍ତୁ ଭିତର ପଟେ କଞ୍ଚା ରହିଯିବ। ତ ଆମେ ସବୁବେଳେ ଧ୍ୟାନ ଦେବା କି ଲୋ ଫ୍ଲେମ୍ରେ କରିବା ପାଇଁ। ତ ହାଲକା ହାଲକା ଆଞ୍ଚରେ ୟାକୁ ଆମେ ଫ୍ରାଏ କରିବା। ତା ପାଇଁ ଆମକୁ 5-10 ମିନିଟ୍ ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଏହାର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ବଜାର ପରିକା ପରଫେକ୍ଟ ଖାସ୍ତା ସିଙ୍ଗଡ଼ା। ତ ଆପଣ ବି ନିଶ୍ଚୟ ଏହିପରି ଭାବରେ ତିଆରି କରିକି ଖାଆନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.